ଆଜି ଆମେ ଜାଣିବା, ମୁଁ ଏ ଶରୀର ନା ମୋ ଆତ୍ମଶକ୍ତି? ଶରୀର ଯେ ପଞ୍ଚଭୂତରେ ସୃଷ୍ଟି ହୋଇଛି, ଦିନେ ପଞ୍ଚଭୂତରେ ଲୀନ ହୋଇଯିବ, ଯାହାର ଅସ୍ତିତ୍ୱ ହିଁ ନାହିଁ। ଅତୀତରେ ସେ ନଥିଲା, କେବଳ ବର୍ତ୍ତମାନ ଅଛି, ଭବିଷ୍ୟତରେ ସେ ରହିବ ନାହିଁ। ଯିଏ ସର୍ବଦା ପରିବର୍ତ୍ତନଶୀଳ, ଯିଏକି ଗୋଟେ ପୋଷାକ ସଦୃଶ୍ୟ। ଏହା ବି ଗୀତାରେ ଆଲୋଚନା କରାଯାଇଛି ଯେ ଏ ଶରୀର ଗୋଟେ ପୋଷାକ। ଯେମିତି ଆମେ ପୋଷାକ ପରିଧାନ କରୁଛେ, କିଛି ବର୍ଷ କିଛି ମାସ ପରେ ସେ ନଷ୍ଟ ହୋଇଗଲେ ଆମେ ତାକୁ ଫିଙ୍ଗି ଦେଇ ପୁନର୍ବାର ଏକ କ'ଣ କରୁଛେ ନା ନୂଆ ପୋଷାକ ଧାରଣ କରୁଛେ। ଠିକ୍ ସେମିତି ଏ ଶରୀର ଯେତେବେଳେ ପୁରୁଣା ହୋଇଯାଏ, ନଷ୍ଟ ହୋଇଯାଏ, ସେତେବେଳେ ଏ ଆତ୍ମଶକ୍ତି ନୂଆ ଶରୀର ଧାରଣ କରନ୍ତି। ଆତ୍ମଶକ୍ତି ଯିଏ ହେଉଛନ୍ତି ଈଶ୍ୱରଙ୍କର ଅଂଶ ଏବଂ ସେ ଅପରିବର୍ତ୍ତନଶୀଳ। ସେ ଅତୀତରେ ଥିଲେ, ବର୍ତ୍ତମାନ ବି ଅଛନ୍ତି, ଭବିଷ୍ୟତରେ ରହିବେ। ସେଇ ସ୍ୱରୂପ ହେଉଛି ଆମେ। ଅହଂ ବ୍ରହ୍ମାସ୍ମି।